ଗୁଡ଼ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସକାଳୁ ସକାଳୁ ମୁଁ ଆଜି ଆମର ଷ୍ଟାଣ୍ଡରେ ଏବେ ମୁଁ ବସିଯାଇଛି ସକାଳୁ ଏବେ ମୁଁ ହେଇଗଲାଣି ପୁରା ବିଲକୁ ଯିବାକୁ, କାରଣ ଆମର ଆଜି ବିଲ ରୁଆ ହେବ, ସେଥିପାଇଁ ମୁଁ ତଳି ନେଇକି ଯିବି ନା। ଆଉ ଆମର ଖାଲି ପାଖରେ ଟିକେ ଚା ଅଛି, ହେଉଛି ଚା ପିଇ ଦେଇକି ଯିବି। ଆଉ ଏପଟେ ମୁଁ ତଳିରେ ପୁରା ଲୋଡ଼ କରି ରଖିଦେଇଛି ତଳି, ଖାଲି ଘର ନେଇକି ଯିବି ବିଲକୁ, ତାପରେ ବିଲରେ ଦେଖେଇବି କେମିତି ତଳି ନେଇକି ଯାଉଛି। ଏଥର ମୋର ଚା ପିଆ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ଏଇଠି ଆମର କ୍ଷୀର ଚାକୁ ମୁଢ଼ି ମୋର ଏବେ ଚା ଖିଆ ସରିଗଲା, ମୁଁ ଏବେ ଚାଲିଲି ବିଲକୁ। ଏଇଠି ଦେଖନ୍ତୁ ମୁଁ ଆମର ଟଲିରେ ପୁରା ତଳି ଡଳି କରି ରଖିଛି, ଏଥର ମୁଁ ଚାଲି ନେଇକି ଯାଉଛି ବିଲକୁ। ଏଥର ମୁଁ ଚାଲି ଆମର ବିଲକୁ, ଆମର ଟଲି ଲୋଡ଼ ହେଇଗଲା ଗାଡ଼ି ତଳି, ଏଥର ମୁଁ ଚାଲିଲି ବିଲକୁ। ଦେଖନ୍ତୁ ମୁଁ ଆସିକି ପହଞ୍ଚିଗଲି ଆମର ବିଲ ପାଖରେ, ଆଉ ଏଠି ଆମର ଦେଖନ୍ତୁ ଟଲିରେ ମୁଁ ନଦୀକି ତଳି ନେଇକି ଆସିଛି। ଆଉ ଏଇଟା ଆମର ବିଲ ପୁରା ଓଳଦା ହେଇକି ରେଡ଼ି ହେଇକି ଅଛି, ଟଲିରେ ମୁଁ ପୁରା ନେଇକି ପଳେଇ ଆସିଲି ଆମର ବିଲ ପାଖକୁ। ଦେଖନ୍ତୁ ଆମର ବିଲ ଏଠି ପୁରା ଓଳଦା ହେଇକି ଅଛି, ଆମ ଏଠି ଗୋଟେ ବିଲ ଅଛି, ଏଇଠି ରୁହା ହେବ ଆମର ଆଜି। ବହୁତ ଭାରି ହେଇଛି, କାରଣ ଗୋଟେ ପଣ ଦେଢ଼ ପଣ ତଳି ଗତି ହେଇଛି, ଅଖାରେ ଟେକି ହେଉନି, ତଥାପି ମୁଁ କଷ୍ଟ ମଷ୍ଟ ନେଇଯାଉଛି। ଆକ୍ଚୁଆଲି ବିଲ କାମ ବହୁତ କଷ୍ଟ, କାରଣ ମୁଁ ଗୋଟାଏ ଥର ନେଇକି ମୋର ପୁରା ମୁଣ୍ଡ ବେକ କଣ ହେଇଗଲା, କାରଣ ଅଧିକ ତଳି ନଦା ଭର୍ତ୍ତି ହେଇଯାଇଛି। ଗୋଟେ ପ୍ୟାକେଟ୍ ଅଖା ଆଉ ଗୋଟେ ଅଖା ନେଇ ଆଣିପାରିଲିନି, ତେଣୁକରି ମୁଁ ଅଧା ଅଧା କରି ନେଇଯାଉଛି, କାରଣ ବହୁତ ୱେଟ୍ ଅଛି। କାଦୁଅରେ ତ ଦେଖୁଥିବେ କେମିତି କେଉଁ କଣ୍ଟ ଗୋଡ଼ ଗଳିଯାଉଛି, ସେଇଥିରେ କଷ୍ଟ ନଷ୍ଟ କରି ବୋହିବାକୁ ପଡ଼ୁଛି। କ'ଣ କହିବା ନିଜ ବିଲ।
ଆଉ ସେପଟେ ବୋଉ ଆସିଲଣି ରୋଇବାକୁ, ଆଉ ମୁଁ ତ ତଳି ପକାଇଦେଲି ବିଲରେ। ଏବେ ଯେଉଁ ଘାସ ଅଛି ବିଲରେ ଟିକେ ମୁଣ୍ଡ ଟେକିଛି ଘାସ ହରା, ଏଇନା ତାକୁ ଏଇନା ମୁଁ କ୍ଷୀର ଗୋଟେଇଦେବି। ମୁଁ ଗୋଟେ ମୁଣ୍ଡରୁ କ୍ଷୀର ଗୋଟେଇବି, ଆଉ ବୋଉ ଗୋଟେ ମୁଣ୍ଡ ସେପଟୁ ରୋଇ ଆସିବେ। ତାପରେ ଚାଲନ୍ତୁ କ୍ଷୀର ଗୋଟେଇବା। ପରିଷ୍କାର ହେଇଯିବ, ପରିଷ୍କାର ହେଇଗଲା ପରେ ତାପରେ ବଢ଼ିଆ ଖଣ୍ଡେ ରୁଆ ହେଇଯିବ, ଯାହାକି ରହିଲେ ଆଉ ଘାସ ଅଧିକ ଉଠିବନି। ଦେଖନ୍ତୁ ମୁଁ ଏଇଭଳି ପୁରା ତଳି ପକାଇ ଦେଇଛି ଏପଟେ ବିଲରେ ଆମର, ଆଉ ବୋଉ ସେଠି ରହୁଛନ୍ତି, ଆଉ ବାକି ଅଛି ଏପଟେ ତଳି ପକାଇବାକୁ, ମୁଁ ଏହା ପକାଇଦେବି। ଦେଖନ୍ତୁ ବୋଉ ସେଠି ରହୁଛି, ବଢ଼ିଆ ଭାବରେ ରୁଆ ହେଇଗଲି ଆମର। ଆଉ ଏଠି ଦେଖନ୍ତୁ ପ୍ରାୟ ବହୁତ ଆମର ରୁଆ ସରିଲାଣି, ଆଉ ବାକି ଅଛି ରହିବାକୁ ସେଆଡ଼େ ବହୁତ ବାଟ। ଆଉ ଏପଟେ ବୋଉ ରହୁଛନ୍ତି, ମୁଁ ଏପଟେ ପଛ ପଛ ତାଙ୍କର ଏଇପଟେ ଯେଉଁ ଘାସ ଗୁରା ଉଠିଛି ତାକୁ ଗୋଟେଇ ଦେଉଛି। ଆମର ରୁଆ ପାଖାପାଖି ଭିତରେ ପ୍ରାୟ କିଛି ହେଇଗଲାଣି, ବୋଉ ଏବେ ରହୁଛନ୍ତି, ମୁଁ ଏବେ ଯାଉଛି ଖାଇକି ଆସିବି, କାରଣ ମେଘ ଆସିଲାଣି ଜୋରେ, ମୋବାଇଲ ମୋର ଓଦା ହେଇଯିବ। ନାଇଁ ଅଳ୍ପ ଅଛି ବାଛିଯିବା, ମୁଁ ଆସେ ମେଘ ଆଇଲି, ମୁଁ ଯାଉଛି। ଏବେ ମୁଁ ଖାଇକି ଆସିଗଲି ଘରୁ, ଆଉ ଦେଖନ୍ତୁ ଏଠି ବିଲରେ ଆମର କଣରେ ଟ୍ରାକ୍ଟର ବାଡ଼ି ନାହିଁ, ତେଣୁକରି ମୁଁ ଏଠି ଟିକେ ବିଲ କଣ କର୍ତ୍ତି କରିଦେବି, ତାପରେ ସୁନ୍ଦର ଦେଖାଯିବ।
ହେଇଗଲା ଆଉ ଟାଇମ୍ ଅଛି ଏବେ ମୁଁ ଆଉ କ'ଣ କରିବି ତେଣୁ କରି ଯାଉଛି ରୋଇବି ଆଉ ରୁଆ ତ ଶିଖିନି ତଥାପି ଟ୍ରାଏ କରିବି ରୋଇବା ପାଇଁ ଆଉ ଯାଉଛି ଏବେ ରୋଇବି ଏଥର ମୁଁ ରହୁଛି ଏଥର ରୁଆ ବି ଶିଖିଛି ତେଣୁ ଦେଖନ୍ତୁ ଆମର ବିଲ ପୁରା ରୁଆ ସରିଗଲା ଆଉ ତଳି ଆଉ ଗୋଟେ ଦୁଇ କଡ଼ା ବଞ୍ଚିଛି ଆଉ ସାଙ୍ଗମାନେ ଦେଖିଲେ ତ ମୁଁ କେମିତି ତଳି ରୋଇଲି ଆଉ ତଳି ବିଲରେ ଆଣି ପକେଇଲି ଆଉ ପତି କଲି କ୍ଷେରା ଗୋଟେଇଲି ଆଉ ବହୁତ କଷ୍ଟ ଆଉ କଥାରେ ଅଛି ଚାଷ କାମ ଯାହାର ବଳସୁ କଥାର ଏଇଟା ଆକ୍ଚୁଆଲି ଭୁଲ କଥା ଚାଷ କଷ୍ଟ କଲେ ସବୁଥିରେ କଷ୍ଟ ଅଛି କଷ୍ଟ କଲେ ହିଁ କଷ୍ଟ ମିଳେ ଆଉ ଏଇଟା ତ ଦାନା ପେଟ ପାଇଁ ନିଏ ଖଟିବାକୁ ପଡ଼ିବ ଯେହେତୁ ଆମେ ଚାଷ ପିଲା ତେଣୁକରି ଆମେ ଚାଷ କରିବା ପେଟ ପାଇଁ ଖାଇବା ଯୋଗାଡ଼ କରିବା ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ବହୁତ ମାସରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ରଖୁଛି ବାଏ ବାଏ।